ଅଲାଦ ଚରିତ୍ର ସୁତ ଋଷି କହିଲେ, ଶୁଣ ଋଷିଗଣ, ପରୀକ୍ଷିତ ନନ୍ଦନ ଜନ୍ମଦେୟ ରଣ, ପଚାରନ୍ତେ ଏପରି ସତ୍ୟବତୀ ସୁତ, ବ୍ୟାସଦ ବିସ୍ତାର କହିଲେ ସମସ୍ତ, ଧର୍ମାତା ନୃପର ଜନ୍ମଦେୟ ବୀର, ଉତ୍ତରା ପୁତ୍ର ପରୀକ୍ଷିତ ବାପାଙ୍କର, ଅପମା ପାପ ତାପ ମାନସରେ ସ୍ମରିରେ, ନିବେଦନ ପ୍ରାପ୍ତ ହୋଇଗଲେ ଦଣ୍ଡଧାରୀ, ଦୁର୍ଜାଙ୍କର ଆମନାନ କରି ପରୀକ୍ଷିତ ଯମରାଜାପୁରକୁ ହୋଇଛନ୍ତି ଗତ, ଏହେତୁ ତାଙ୍କର ଉଦ୍ଧାର ସକାଶେ ସର୍ବଦା ଭାବୁଥାନ୍ତି ଜନ୍ମ ଜୟସ, ପୁନାମ ନରକକୁ ଆପଣ ଜନକ, ପରିତ୍ରାଣ ଯେ କରେ ଏହି ମୁନି ନାୟକ, ସେଇ ସିନା ବୋଲାଏ ସପୁତ୍ର ସୁପୁତ୍ର, ନତୁବା ସେହି ପୁତ୍ର ମୂତ୍ର ସମ ମାତ୍ର, ସେ ହେତୁ ବାପାଙ୍କର ଉଦ୍ଧାର ହେତୁରେ ଜନ୍ମଜୟ ଭାବନ୍ତି ସର୍ବଦା ମନରେ, ଉତ୍ତରାଙ୍କ କୁମର ନୃପ ପରୀକ୍ଷିତ ଭୂଦେବଙ୍କ ସାପଟି ହୋଇ ପରପାତ, ସ୍ନାନ ଦାନ ରହିତେ ଉରଗ ଦର୍ଶନେ, ଅଟାଳିକା ଉପରେ ବିନା ଯୋଗ ଧ୍ୟାନେ, ନିଜ ପ୍ରାଣ ତ୍ୟାଗତ କରିବାର ଶୁଣି ତାହାଙ୍କର ନନ୍ଦନ ଜନ୍ମଜୟ, ପୁଣି ସନ୍ତତ ସନ୍ତତ ଭୟରେ ବିହୁଳ ହୋଇ ଶେଷ ଶରୀରେ ହୋଇଲେ କେବଳ, ଦିନକରେ ମୁନିବର ବିଶ୍ୱାତ୍ମା ବେଶ, ରାଜେଶଙ୍କ ଆବାସେ ହୋଇଲେ ପ୍ରବେଶ, ବ୍ୟାସଙ୍କୁ ନାରାୟଣ ଏହି କଥା ପଚାରିଲେ ସନ୍ତପ ନୃପ ମହାରଥା, ବ୍ୟାସଦେବ କହିଲେ ସମସ୍ତେ ବିସ୍ତାରୀ, ଶୁଣ ଶୁଣ ଏ ଜନ୍ମଜୟ ଦଣ୍ଡଧାରୀ, ମହାଉଗ୍ର ପ୍ରତାପ ହିରଣ୍ୟ କଶିପୁ ହତ ହୋଇ ସେ କାଳେ ଛାଡ଼ିଲୁ ଶବକୁ, ତାଙ୍କର ସତ୍ପତ୍ର ପୁତ୍ର ପ୍ରହ୍ଲାଦ ଅଭିଷିକ୍ତ ହୋଇଲେ ନିଜ ରାଜ୍ୟ ମଧ୍ୟେ, ଦେବଦୂଜା ପୂଜକ ଦୈତ୍ୟରାଜ ସେହି ସ୍ୱ ସାମ୍ରାଜ୍ୟ ପାଳିଲେ ରାଜସ୍ୱ ବୋଲାଇ, ସେହି ସମୟରେ ଭୂତଳେ ନରବର ସର୍ବେ ଦେବୀଙ୍କୁ ପୂଜିଲେ ଯଜ୍ଞ ଶ୍ରଦ୍ଧା ଭାବେ, ତାହାଙ୍କର ରାଜତ୍ୱ ଦୁଜ ରାଜଗଣ ନିର୍ବିଘ୍ନରେ ତପସ୍ୟା କଲେ ଆଚରଣ, ଧର୍ମର ସାର ମର୍ମ ଅବଗତ ହେଲେ, ପବିତ୍ର ତୀର୍ଥ ଯାତ୍ରା ସମସ୍ତେ କରିଲେ, ନିଜେ ନିଜେ ଜୀବିକା କରି ବୈଶ୍ୟଗଣ ଜୀବନ ଯାତ୍ରାଟିକି କଲେ ସମାଯାପନ, ଦୁଜାଙ୍କର ପାଦ ମୁଜ ସେବାରେ ସନ୍ତତ ରତ ହେଲେ ସମସ୍ତେ ଶୁଦ୍ଧ ପଦଭୂତ, ଦୈତ୍ୟରାଜା ପ୍ରହ୍ଲାଦଙ୍କୁ ପାତାଳି ନୃସିଂହ ଦେବ ଅଭିଷେକ କରିଥିଲେ, ପାତାଳ ଦେଶରେ ଈଶ ହୋଇ ପ୍ରହ୍ଲାଦ ପ୍ରଜାପୁଞ୍ଜ ପାଳିଲେ ବୋଳାଇ ଆହ୍ଲାଦ, ଦିନକରେ ଭୃଗୁପୁତ୍ର ଚାବନ୍ୟ ତପସ୍ୱୀ ନର୍ମଦା ତୀର୍ଥେ ସ୍ନାନ ହୋଇଲେ ଅଭିଳାଷୀ, ବ୍ୟାହୁସ୍ତିଶ୍ୱର ନାମ ତୀର୍ଥ ମନୋରମ ସେ ସ୍ଥାନକୁ ଗମନ କରିଲେ ଜଣ, ପଥରେ ଦେବନାମୀ ତୀର୍ଥ ସନ୍ଦେହ ଦର୍ଶେ ଅବତୀର୍ଣ୍ଣ ହୋଇଲେ ସ୍ନାନାର୍ଥେ ଆପଣେ, ସ୍ନାନ ସାରି ଉଠିବା ସମୟରେ ଋଷି ଧରିଲା ଭୟଙ୍କର ସର୍ପ ତାଙ୍କୁ ଆସି, ସେ ମୁନି ଓ ସତମଙ୍କୁ ଧରି ନାଗ ରାଗେ ନାଗାରା ପାତାଳକୁ ପୁରରେ ନେଲା ବେଗେ, ହଣି ଭୟରେ ସେ ମୁନି ମଣି ମନେ ମନେ ଜନାର୍ଦ୍ଦନ ବିଷ୍ଣୁ ସ୍ମରିଲେ ତନ୍ମନେ, ବିଷ୍ଣୁଙ୍କର ସ୍ମରଣ ବିଷଧର ବିଷ ନିର୍ବିଷ ହୋଇଲା ସେ ବିଷ ସନ୍ଦେଶ, ନାଗପୁର ପାତାଳ କଲେ ସେ ଋଷିଶ ନାଗେଶ୍ୱର ଚାବନ ନ ପାଇଲେ କେଶ, ତପସ୍ୱୀକୃତ ହୋଇ ଦେବେ ବୋଲି ସାପ ଭାବି ଦୁଃଖୀୟ ଛାଡ଼ିଲେ ଋଷିଙ୍କୁ ସେ ସାପ, ନାଗକନ୍ୟାମାନେ ସୁପୂଜିତ ହୋଇ ବିହରିଲେ ଶୁକ ତହିଁ ଋଷି ସାଇ, ସେ ନାଗଦାନବଙ୍କ ମନୋହର ପୁରୀ ପ୍ରବେଶ କଲେ ଦିନେ ମୁନି ହରସେ, ବିହରି ଦେଖୁଥିଲେ ପୁରୀର ସୁଷମା, ଦେଖିଲେ ଚାବନ୍ୟଙ୍କୁ ପ୍ରହ୍ଲାଦ ମହାତ୍ମା, ଦୈତ୍ୟରାଜ ସେ ମୁନି ରାଜାଙ୍କୁ ଦେଖିଣ ପୂଜା କରି ଏପରି ପଚାରିଲେ ପୁନଃ, ମୁହେ ମୁନି ସାଇ କାହିଁ ପାଇଁ ଏ ପାତାଳରେ କରନ୍ତୁ ଆଗମନ କରିବା, ହୋଇଲେ ଅସୁରଙ୍କର ବରଇ ସେ ସୁରବର କି ମୋର ରାଜ୍ୟ ଦେଖିବାରେ ପଠାଇ ଅଛ କି, ସତ୍ୟ କରି କହ ହେ ଋଷିକୁଳ ଇନ୍ଦ୍ର ପଠାଇ ଅଛନ୍ତି ଆପଣଙ୍କ ଉଦ୍ର,
ଚାଚନ କହିଲେ ସୁର ଅସୁରଙ୍କୁ ଚନ୍ଦ୍ର ଇନ୍ଦ୍ର ସମ୍ବର ନାହିଁ ତ ସମ୍ବନ୍ଧ ତାହାଙ୍କୁ ଦୂତ କାର୍ଯ୍ୟ କରିବା ପାଇଁ କିମ୍ବା ତୁମର ରାଜ୍ୟକୁ ଆସିବି ବା ମୁହିଁ ଭୃଗୁଙ୍କର ନନ୍ଦନ ଧର୍ମପରାୟଣ ଜ୍ଞାନ ଚକ୍ଷୁ ଚାବନ ବୋଲି ମୋତେ ଜଣ ଇନ୍ଦ୍ର ମୋତେ ପଠାଇଅଛି ବୋଲି ମନେ ଭୟ କିଛି ନ କରେ ଦୈତ୍ୟେନ୍ଦ୍ର ବହନେ ସୁପବିତ୍ର ନର୍ମଦା ନଦୀ ସୁତୀର୍ଥରେ ଆସିଥିଲି ମୁଁ ସ୍ନାନ କରିବା ଇଚ୍ଛାରେ ସ୍ନାନ ସାରି ଜଳରୁ ଉଠିବା କ୍ଷଣକେ ଦକ୍ଷିଣେ ସର୍ପ ଆସି କରିଲା ମୋତେ ସେ ଗ୍ରହଣ ବିଷଧର ଐରି ବହନ ସ୍ମରଣେ ସେ ବିଷ କେଣେ ଗଲା ହେ ରାଜା ସେଇ କେଣେ ଛାଡ଼ିଦେଲା ଭୟରେ ପଳାଇଲା ସର୍ପ ଆପଣଙ୍କ ଦର୍ଶନ ଲାଭେ ଅମାପ ଆପଣ ବିଷ୍ଣୁମକ୍ତ ଅଟେ ହେ ରାଜେନ୍ଦ୍ର ମୁଁ ମଧ୍ୟ ବିଷ୍ଣୁମକ୍ତ ଋଷିକୁଳ ଇନ୍ଦ୍ର ବ୍ୟାସଦେବ କହିଲେ ହେ ରାଜ ଚନ୍ଦ୍ରମା ହିରଣ୍ୟ କାଶ୍ୟପକୁ ସେ କୁଳେ ଚନ୍ଦ୍ରମା ପହ୍ଲାଦ ତାଙ୍କର ସୁଦାବାଣୀ ଶୁଣି ଆହ୍ଲାଦରେ ବଢ଼ାଏ ବଢ଼ାଇ ପଚାରିଲେ ପୁଣି ନାନା ବିଦ୍ୟତୀର୍ଥରେ କଥା ପଚାରିଲେ ଆହେ ମୁନି ସତ୍ୟମ ହେ ମୁନିଙ୍କୁ ଭଲେ ସ୍ୱର୍ଗ ମଞ୍ଚ ପାତାଳେ ଅଛନ୍ତି କେତେ ତୀର୍ଥ ତାହା ମତ ବିସ୍ତାରି କହେ ସମସ୍ତ କହିଲେ ହେ ଚାବନ୍ୟ ଶୁଣ ହେ ରାଜନ ଯାହାରଟି ପବିତ୍ର ଅଟେ ବଚନ ଶରୀରର ମାନସ ଯେ ଅଟେ ବିଶୁଦ୍ଧ ତାହାର ପଦେ ପଦେ ତୀର୍ଥ ହୁଏ ବୋଧ କଳିମଳେ କଳୁଷ ଯାହାର ମାନସ ତା ପକ୍ଷେ ଗଙ୍ଗା ଅପବିତ୍ର ବିଶେଷ କୀଟକ ଦେଶ ଠାରୁ ଅଧିକ ନିକୃଷ୍ଟ ମାନସ ପବିତ୍ରରେ ସମସ୍ତେ ଉତ୍କୃଷ୍ଟ ପ୍ରଥମେ ମନ ଯେବେ କରଇ ପବିତ୍ର କଳୁଷ କଳୁଟିକୁ ହୋଇନ ରହିତ ତାହେଲେ ଏ ପକ୍ଷେ ସର୍ବତୀର୍ଥ ଯାଙ୍କ ପବିତ୍ର ଅଟଇ ହେ ଦୈତ୍ୟ ତିଲକ ଭାଗୀରଥୀ ନନ୍ଦନା ତଟେ ଅନେକ ନଗର ଗୋଷ୍ଠୀ ଗ୍ରାମର ଅଚଇ ବିବେକ ବଲ୍ଲୀ ପରି ମାଳିଛି ମାଳିଛି ଚଣ୍ଡାଳ ପଲ୍ଲୀ କୈବର୍ତ୍ତମାନଙ୍କର ପଲ୍ଲୀ କ୍ଷୁଦ୍ର ପଲ୍ଲୀ ହୁଣ ବଙ୍ଗ ଖସ ଯେ ମାନେ ଘର ବହୁତ ଅଛି ବାସ ମେଛମାନଙ୍କର ସେମାନଙ୍କର ସ୍ୱଇଚ୍ଛାରେ ସର୍ବଦା କାଳରେ ବ୍ରହ୍ମସମ ପବିତ୍ର ଗଙ୍ଗାଙ୍କ ଜଳରେ କରନ୍ତି ସ୍ନାନ ପାନ ତଥାପି ରାଜନ ସେ ମଧ୍ୟ ପତି ପବିତ୍ରତା ନୁହେଁ ଏକ ଜନ ବିଷୟ ଭୋଗ ମଳେ କଳୁଷ ଯା ମନ ତୀର୍ଥରେ ତାହା କିସ ପ୍ରୟୋଜନ ମନ ଏକା କେବଳ ସୁବୁଦ୍ଧି କାରଣ ମନ ବୁଦ୍ଧି ଓ ଶୁଦ୍ଧି ହୋଇଥିଲେ ସର୍ବଶୁଦ୍ଧି ଜଣ ଶୁଦ୍ଧି ଲାଭ ହେବାକୁ ଯେ ଇଚ୍ଛା କରିବ ପ୍ରଥମେ ସ୍ୱମାନସ ବିଶୁଦ୍ଧ କରିବ ତୀର୍ଥବାସ ତୀର୍ଥରେ ପରକୁ ଠକିଲେ ମହାପାପୀ ସହିତ ମହିମଣ୍ଡଳେ ତୀର୍ଥରେ ପାପ କଲେ ଆହେ ଦୈତ୍ୟରୟ ହୁଏ ସେ ପାପୀ ଅନନ୍ତ କ୍ଷୟ ଦେଖିବାର ଇନ୍ଦ୍ର ବରୁଣ ଯେ ଫଳ ପାଚିଲେ ହୁଏ ସ୍ୱାଦୁ ନ ହୁଏ କେବଳ ସେହିପରି ମାନସ ଦୂଷିତ ହେଲେ କି ଫଳ କୁଟିବାର ତୀର୍ଥ ସ୍ନାନ କଲେ ଆପଣାର ମଙ୍ଗଳ ଇଚ୍ଛା କରେ ଯେ ହିଁ ପ୍ରଥମ ସ୍ୱମାନସ ଶୁଦ୍ଧ ସେ କରଇ ମାନସ ଶୁଦ୍ଧି ହେଲେ ଦ୍ରବ୍ୟ ଶୁଦ୍ଧି ହୁଏ ଦ୍ରବ୍ୟ ଶୁଦ୍ଧି ହେଲେ ଆଚାର ଶୁଦ୍ଧି ହୁଏ ଆଚାର ଶୁଦ୍ଧି ହେଲେ ତୀର୍ଥ ଭ୍ରମିବାରେ ସିଦ୍ଧ ହୁଏ ଏଥିରେ ନାହିଁଟି ବିଚାର ମନ ଶୁଦ୍ଧି ନହେଲେ ଦାନ ଧର୍ମ ତୀର୍ଥ ତକ୍ଷଣରେ ସମସ୍ତ ହୋଇଯାଏ ବ୍ୟର୍ଥ ତୀର୍ଥକୁ ଯାଇକରି ହୀନଜନ ସଙ୍ଗେ ତ୍ୟାଗ କରି ଦେବଟି ଆହେ ମହାଭାଗ କାୟା ମନ ବାକ୍ୟ ଜୀବ ପ୍ରତି ଦୟା ଦେଖାଇବା ସର୍ବଦା ତେଜି ଦେଇ ମାୟା କହିଲି ତ ଶୁଣିଲ ପଚାରି ଯାଥିଲି ଅତ୍ୟୁତ୍ତମ ତୀର୍ଥରେ ବିଷ ସକଳ ତୀର୍ଥଙ୍କର ମଧ୍ୟରେ ସମସ୍ତ ଉତ୍ତମ ନୈମିଷାରଣ୍ୟ ଅଟେ ପବିତ୍ର ଆରାମ ତାହାର ପର ଚକ୍ର ତୀର୍ଥ ପବିତ୍ରର ତାପରେ ପୁଷ୍କର ଯେ ସୁପବିତ୍ରତର ଏହି ବିନା ମହିରେ ଅନେକ ତୀର୍ଥ ଅଛି ତାହାର ସଂଖ୍ୟା କହିବି କେତେ ବାଛି ବାଛି
ବ୍ୟାସଦେବ କହିଲେ ଶୁଣ ବହି ମଦ ଋଷିଙ୍କର ବାଣୀ ଶୁଣି ରାଜା ପ୍ରହ୍ଲାଦ ନୈମିଷାରଣ୍ୟ ଯିବା ବଳାଇ ମାନସ ହର ସେ ଦୈତ୍ୟଙ୍କୁ ଦେଲେ ଆଦେଶ ତତ୍ପର ହୁଅ ସର୍ବବାହି ଦୈତ୍ୟଗଣ ଆଜି ଯିବା ସମସ୍ତ ନୈମିଷାରଣ୍ୟ ଦେଖିବା ସେଠାରେ ପୁଣ୍ଡରୀକାକ୍ଷଙ୍କୁ ପୀତବାସ ଅଚ୍ୟୁତ ରକ୍ଷକଙ୍କୁ ବ୍ୟାସଦେବ କହିଲେ ବିଷ୍ଣୁପ୍ରିୟ ଭକ୍ତ ପ୍ରହ୍ଲାଦ ଗିରିଙ୍କୁ ଶୁଣି ସର୍ବଦୈତ ପରମାନନ୍ଦକୁ ସେ ଦେଖିବାର ଭାବେ ପରମାନନ୍ଦ ଭରି ପାତାଳ ଦାନବେ ନିର୍ଗତ ହୋଇ ମହାବଳ ଦୈତ୍ୟଗଣ ଆଜି ଯିବେ ସମସ୍ତେ ନୈମିଷାରଣ୍ୟ ସାନନ୍ଦ ମାନସ କରି ସର୍ବସ୍ନାନ ପ୍ରହ୍ଲାଦ ଦୈତ୍ୟ ମେଳରେ କରେ ବିଚକ୍ଷଣ ସେଇ ପବିତ୍ର କ୍ଷେତ୍ର ନିର୍ମଳ ସଳିଲ ସରସ୍ୱତୀ ତଟଟି ଦେଖିଲେ ସଳିଲ ନିର୍ମଳ ସରସ୍ୱତୀ ନିରରେ ଦୈତେନ୍ଦ୍ର ସ୍ନାନ କଲେ ଭକ୍ତିରେ ଶୁଣ ହେ ରାଜେନ୍ଦ୍ର କଳିଯୁଗ କଳସୁ କୂଳ ନାଶ କଲେ ମହାତ୍ମା ପ୍ରହ୍ଲାଦ ବିଷ୍ଣୁ ଭକ୍ତି ବଳେ ପବିତ୍ର ମନୋରମା ସେ ଶୁଭ ତୀର୍ଥ ପ୍ରସନ୍ନ ମନେ ଦାନ କଲେ ସବି ଧରେ ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଚତୁର୍ଥ ସ୍କନ୍ଦର ପ୍ରହ୍ଲାଦଙ୍କ ତୀର୍ଥ ସମାଗମ ଅଷ୍ଟମ ଅଧ୍ୟାୟ ପୂର୍ଣ୍ଣ ହୋଇଲା ମନୋଦମ ସେ ପ୍ରହ୍ଲାଦଙ୍କର ପଛରେ କବି ମନ ଆହ୍ଲାଦରେ ନୈମିଷ କରିଲା ଗମନ ସରସ୍ୱତୀ ନୀରରେ ସ୍ନାନ ସାରି ସୋଚେ ଦେଖିଲା ନର ନାରାୟଣ ବଟ ପଛେ ତାହାଙ୍କର ପାଦ ରଜ ମଥା ପରେ ବୋଲି କୃତାର୍ଥ କଲା ପିଣ୍ଡ ହରିହର ବୋଲି ପ୍ରେମ ଭକ୍ତି ଗଦ ଗଦରେ ସ୍ତବ୍ଧ ଆରମ୍ଭିଲା ଅରକ୍ଷ ରକ୍ଷକ ତହିଁ ସମ୍ଭାବିଲା ଦୀନବନ୍ଧୁ ପଣ୍ଡିତ ତ୍ରାଣ କଳ୍ପତରୁ ତ୍ରାଣ କର ବାଲାଜୀ ରାଣକୁ ଭବାବଧିରୁ ପ୍ରହ୍ଲାଦ ଚରିତ୍ର